ଜୟ ଜଗନ୍ନାଥ। ଫାଇନ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଟପିକ୍ ବିଷୟରେ କଥା ହେବା, ଯାହା ହେଉଛି ସ୍କୁଲ। ଯେତେବେଳେ ଆମେ ଆମ ପିଲାବେଳକୁ ଆମେ ଟିକେ ଚାଲିଯିବା, ଯେତେବେଳେ ଆମେ ଦେଖୁଥିଲେ ଆମ ଏରିଆରେ ବା ଆମ ପାଖାପାଖି ଗାଁ ପାଖରେ ହେଉ କି ବାହାରେ ହେଉ, କିଛିଟା ମାତ୍ରାରେ ପ୍ରାଇଭେଟ୍ ସ୍କୁଲ ଗୁଡ଼ାଏ ଥିଲା, ଯାହାକି ଆମକୁ ମାନେ ପରିଷ୍କାର ଆମେ ଜାଣିପାରୁଥିଲେ ଯେ ଏଇ ସ୍କୁଲରେ ଆମେ ପାଠ ପଢ଼ିବା, ଏଇ ସ୍କୁଲ ଭଲ ଅଛି ଏବଂ ଏଇଠିକି ଆମେ ଯାଇପାରିବା। ଆଜିକା ଡେଟ୍ରେ, ଆଜିକା ସମୟରେ ଯଦି ଆମେ ଗୋଟେ ସ୍କୁଲ କି ଇନଷ୍ଟିଚ୍ୟୁଟ୍ କି ଯାହା ବି ଗୋଟେ ଖୋଜୁଛେ, ଆମ ପାଖରେ ବହୁତ ଗୁଡ଼ିଏ ଅପସନ୍ ଆସିକି ପହଞ୍ଚୁଛି, ଯେଉଁଟାକି ଆଜିକା ଡେଟ୍ରେ ଆମ ପିଲାମାନେ ହୁଅନ୍ତୁ, ଆମ ଗାର୍ଡ଼ିଆନ୍ ମାନେ ହୁଅନ୍ତୁ, ଆମେ ସେୟାକୁ ନେଇକି କନଫ୍ୟୁଜ୍ ହେଉଛେ। ତ ସେଇ ଜିନିଷ ଗୁଡ଼ାକୁ ଆମେ ଜାଣିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଆମେ ସେ କଲେଜ ବୁଲୁଛେ, ସ୍କୁଲ ଯାଇ ଯାଇ ବାରମ୍ବାର ବୁଲୁଛେ, ସେ ସ୍କୁଲ ଭଲ ଅଛି କି ନାହିଁ, ଟିଚର୍ ମାନେ କେମିତି ଅଛନ୍ତି, ପାଠପଢ଼ା କେମିତି ହେଉଛି, ଆମେ ଅନ୍ୟମାନଙ୍କଠୁ ଜାଣୁଛେ। ଆମେ ପ୍ରାକ୍ଟିକାଲି ଯେତେବେଳେ ଯାଉଛେ ସେ ସ୍କୁଲକୁ ଦେଖିବାକୁ ବା ବୁଲିବାକୁ, ଆମ ପାଖରେ ସେତେ ସମୟ ବି ନଥାଏ, ଆମେ ସେ ଜିନିଷ ଜାଣିପାରୁ ନଥାଏ। ତ ଏଇସବୁ ଜିନିଷର ସଲ୍ୟୁସନ୍ ବାହାର କରିବା ପାଇଁ ଆମେ ଏକ ଚ୍ୟାନେଲ୍ କରିଛୁ, ଯାହାର ନାମ ହେଉଛି ଫାଇଣ୍ଡ ଏଜୁକେସନ୍। ଆପଣଙ୍କ ଏରିଆରେ ଯେତେ ବି ସ୍କୁଲ ବା ଇନଷ୍ଟିଚ୍ୟୁଟ୍ ବା କଲେଜ ଅଛି, ଆପଣ ଆମକୁ ଇନଫର୍ମେସନ୍ ଦେଲେ ଆମେ ସେଇ ଜିନିଷ ବିଷୟରେ ଲୋକମାନଙ୍କୁ ପ୍ରାକ୍ଟିକାଲି ବା ଡିଟେଲ୍ସ ତାଙ୍କମାନଙ୍କୁ ଜଣାଇ ପାରିବା, ଯାହାକି ଆପଣମାନଙ୍କୁ ସୁବିଧା ହେବ ଏବଂ ସ୍କୁଲମାନଙ୍କୁ ବି ସୁବିଧା ହେବ, ସମସ୍ତଙ୍କୁ ସୁବିଧା ହେବ, ଯାହାକି ତାଙ୍କ ପିଲାମାନେ ବା ଆପଣଙ୍କ ପିଲାମାନେ ଯାଇକି ସେଠି ପାଠ ପଢ଼ିପାରିବେ। ଏହିସବୁ ଜିନିଷର ସମାଧାନ ପାଇଁ ଆମର ଏକ ଛୋଟ ପ୍ରୟାସ, ତାର ନାଁ ହେଉଛି ଫାଇଣ୍ଡ ଏଜୁକେସନ୍। ଆପଣମାନେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ସ୍କ୍ରିନରେ ମୁଁ ଶୋ କରେଇଛି, ଯାହାକି ଆପଣମାନେ କଣ୍ଟାକ୍ଟ କଲେ ଆମେ ଆପଣଙ୍କର ସ୍କୁଲ ବିଷୟରେ ଆମେ ଲୋକମାନଙ୍କୁ କହିପାରିବା, ଜଣାଇ ପାରିବା, ଭଲ ଭଲ ଜିନିଷ ଦେଖାଇ ପାରିବା ଏବଂ ସେମାନେ ଭଲସେ ଯାଇକରି ଆପଣଙ୍କ ସ୍କୁଲରେ ଆଡ଼ମିସନ୍ କରିପାରନ୍ତେ, ଜାଣିପାରନ୍ତେ, ସବୁକିଛି ଭଲ ହୁଅନ୍ତା। ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗୁଛି ବା ଇନଫର୍ମେଟିଭ୍ କିଛି ଲାଗୁଛି, ତ ଚ୍ୟାନେଲଟିକି ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଭିଡ଼ିଓ, ସେମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।